କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ବିଶିଷ୍ଟ କବି। ନଅଙ୍କ ଦୁର୍ଭିକ୍ଷ 1866 ପରେ ପାଶ୍ଚାତ୍ୟ ଶିକ୍ଷା, ସାହିତ୍ୟ, ସଂସ୍କୃତିର ଅନୁପ୍ରେରଣାରେ ଓଡ଼ିଆ ସାହିତ୍ୟରେ ଯେଉଁ ନବଯୁଗର ଆବିର୍ଭାବ ଘଟିଥିଲା, ରାଧାନାଥ ଥିଲେ ସେହି ନବଯୁଗର ଆଦ୍ୟ ସ୍ରଷ୍ଟା। ତାଙ୍କର କୃତି ଓ କୀର୍ତ୍ତି ଏ ଜାତିର ଜାତୀୟ ଚେତନାକୁ ରୁଦ୍ଧିମନ୍ତ କରିଛି। ଯଥାର୍ଥରେ ସେ ଥିଲେ ଯୁଗସ୍ରଷ୍ଟା, ଆଧୁନିକ ସାହିତ୍ୟର ମୌର୍ମାଣୀ। ତାଙ୍କର କାଳଜୟୀ ସୃଷ୍ଟିରେ ପ୍ରକୃତିର ସୌନ୍ଦର୍ଯ୍ୟ ବେଶ୍ କମନୀୟ ହୋଇଉଠିଛି। କବିବରଙ୍କ ଭାଷାରେ ସୌନ୍ଦର୍ଯ୍ୟର କେବେ କ୍ଷୟ ହୁଏ ନାହିଁ। ଏହାକୁ ଯେତେ ଦେଖିଲେ ବି ନୂଆ ଦେଖିଲା ପରି ଲାଗେ। ଏହି ଯଶସ୍ୱୀ ସାଧକ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ବାଲ୍ୟକାଳରୁ ପ୍ରତିକୂଳ ପରିସ୍ଥିତି ତାଙ୍କ ପ୍ରତିଭାର କଣ୍ଠରୋଧ କରିପାରିନଥିଲା। ଗ୍ରାମ ଟଶାଳୀରୁ ଶିକ୍ଷା ଆରମ୍ଭ ପରେ ସେ 1958 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତାଙ୍କର ମେଧାଶକ୍ତି ଅତୁଳନୀୟ ଥିଲା। ଫଳସ୍ୱରୂପ 1864 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1864 ମସିହାରେ ମାତ୍ର 30 ଟଙ୍କା ବେତନରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବେ ଯୋଗଦେଇ ନିଜର କର୍ମମୟ ଜୀବନର ଶୁଭାରମ୍ଭ କରିଥିଲେ। ଏହି ଶିକ୍ଷକତା ସମୟରେ ସେ ଛାତ୍ର ଭାବରେ ପାଆନ୍ତି ମଧୁସୂଦନ ରାଓଙ୍କୁ ଓ ବନ୍ଧୁ ତଥା ସହକର୍ମୀ ଭାବରେ ପାଆନ୍ତି ଫକୀର ମୋହନ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ। ପରେ ନିଜର କାର୍ଯ୍ୟକୁଶଳତା ଯୋଗୁଁ 1872 ମସିହାରେ ସେ ଡେପୁଟି ଇନ୍ସପେକ୍ଟର, ରେ ଜଏଣ୍ଟ ଇନ୍ସପେକ୍ଟର ଏବଂ ପରିଶେଷରେ ରେ ଇନ୍ସପେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କରି ଓଡ଼ିଶା ଡିଭିଜନର ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଏସବୁ ଥିଲା ତାଙ୍କ ଜୀବନର ଗୋଟିଏ ଗୋଟିଏ ଅଗ୍ନିପରୀକ୍ଷା। ସବୁ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ସାରସ୍ୱତ ଜଗତରେ ହଜିଯାଇଥିଲେ ରାଧାନାଥ। ରାଧାନାଥ ଚିହ୍ନିଥିଲେ ମାଆକୁ, ମାଟିକୁ ଓ ମାତୃଭାଷାକୁ। ଇଂରେଜମାନଙ୍କ ରାଜତ୍ୱ ସମୟରେ ଓଡ଼ିଶାର ଦୁର୍ଦ୍ଦଶା ତାଙ୍କ କବିପ୍ରାଣକୁ ବ୍ୟଥିତ କରିଥିଲା। ସେତେବେଳେ ଭାଷା ଆନେଦାଳନ ଜୋର ଧରିଥାଏ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଅଣ୍ଟାଭିଡ଼ି ବାହାରିଥିଲେ। ଓଡ଼ିଆ ସାହିତ୍ୟର ପ୍ରତ୍ୟେକଟି ବିଭାଗ ପ୍ରତି ଦୃଷ୍ଟି ଦେଇଥିଲେ କବିବର ରାଧାନାଥ ରାୟ। ତାଙ୍କର ସୌନ୍ଦର୍ଯ୍ୟବୋଧ, ହୃଦପ୍ରାଣ, ଚିନ୍ତା ଚେତନା ଓଡ଼ିଆ କାବ୍ୟ ପରମ୍ପରାକୁ ନୂତନ ଦିଗଦର୍ଶନ ଦେଇଥିଲା। ଓଡ଼ିଶାର ମାଟି, ପାଣି, ପବନ ସହ ସମ୍ପର୍କ ରଖି ସେ ପାଶ୍ଚାତ୍ୟ ସାହିତ୍ୟ ରଚନା କରିଛନ୍ତି। କିନ୍ତୁ ତାଙ୍କର ବଡ଼ କଥା ହେଉଛି ପ୍ରକୃତି ଚିତ୍ରଣରେ ନୂତନତା। ପ୍ରକୃତି ଭିତରେ ମାନବିକ ଗୁଣକୁ ଆରୋପ କରିବାରେ ରାଧାନାଥ ହେଉଛନ୍ତି ଓଡ଼ିଶାରେ ପ୍ରଥମ ଏବଂ ଭାରତବର୍ଷର ଜଣେ ଶ୍ରେଷ୍ଠ କବି, ଏଥିରେ କିଛି ସନ୍ଦେହ ନାହିଁ, କହିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର। ରୋମାଣ୍ଟିକ୍, ମିଥ୍, ଟ୍ରାଜେଡି ଭଳି ପାଶ୍ଚାତ୍ୟ ସାହିତ୍ୟର ଅଂଶକୁ ନେଇ ଓଡ଼ିଆ ସାହିତ୍ୟ ରଚନାରେ ସେ କରିପାରିଥିଲେ ମୂଳମନ୍ତ୍ର। ଓଡ଼ିଆ ଗଦ୍ୟରେ ବିବେକୀ ଲେଖି ସେ ଯଶସ୍ୱୀ ହୋଇଛନ୍ତି। ବିବେକୀକୁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବୋଲି କୁହାଯାଏ। କବିବର ରାଧାନାଥ ରାୟ ସାବଲୀଳ ଭାଷାରେ ଏବଂ ନୂତନ ଶୈଳୀରେ କବିତା ରଚନା କରୁଥିଲେ। ଓଡ଼ିଶାର ପାଣି ପବନ ସହିତ ସେ ପାଶ୍ଚାତ୍ୟ ଚେତନାକୁ ଏପରି ମିଶାଇ ଦେଇଥିଲେ ଯେ, ଯାହା କେବଳ ରାଧାନାଥ ରାୟ ହିଁ କରିପାରନ୍ତି। ସେ କେଦାରଗୌରୀ କାବ୍ୟ ହେଉ କି ଚନ୍ଦ୍ରଭାଗା କାବ୍ୟ, ସେ ସବୁ ପଶ୍ଚିମ କାବ୍ୟରୁ ଆହରିତ ହୋଇଛି। କିନ୍ତୁ ତାକୁ ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶାର ଇତିହାସ, ଐତିହ୍ୟ ଏବଂ ସଂସ୍କୃତି ସହିତ କବିବର ମିଶାଇ ଦେଇ ରଚନାମାନ କରିଛନ୍ତି। ଏଥିସହିତ ଓଡ଼ିଆ ସାହିତ୍ୟକୁ ବ୍ୟଙ୍ଗଧାରା ମଧ୍ୟ ସେ ପ୍ରଦାନ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଦରବାର କାବ୍ୟ ଏକ ବ୍ୟଙ୍ଗଧର୍ମୀ କାବ୍ୟ। ସବୁଠାରୁ ବଡ଼ କଥା ହେଉଛି ସେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ କାବ୍ୟର ଯେଉଁ ଶେଷ ପରିଣତି ଥିଲା ଯେ ସୁଖାତ୍ମକ, ମିଳନାତ୍ମକ କିନ୍ତୁ ବିଯୋଗାତ୍ମକ କାବ୍ୟ ଆମକୁ ଭେଟି ଦେଇଛନ୍ତି କବିବର ରାଧାନାଥ ରାୟ। ବହୁ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ରାଧାନାଥ। ତାଙ୍କର ରଚନାବଳୀ। ରାଧାନାଥ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ବଙ୍ଗଳା ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରରୋଚନାରେ ସେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ। ସେ ସର୍ବଦା ମସିଣାରେ ବସି ଏକ ବାକ୍ସ ଉପରେ ଲେଖୁଥିଲେ। ଉତ୍କଳର ଦର୍ଶନୀୟ ହ୍ରଦ, ପୁଷ୍କରିଣୀ, ପର୍ବତ, ନିର୍ଝର, ନଦୀ, ବନ, ଗ୍ରାମ, ଉଦ୍ୟାନ, ବୃକ୍ଷ, ଲତା ଆଦି ପ୍ରାକୃତିକ ଦୃଶ୍ୟ ଓ ଐତିହାସିକ ବିଷୟକୁ ସେ ଲିପିବଦ୍ଧ କରି ଯାଇଅଛନ୍ତି। ତାଙ୍କର ଖଣ୍ଡିଏ ଗଦ୍ୟ ଉପନ୍ୟାସ, ଇତାଲୀୟ ଯୁବା ଓ ବିବେକୀ ନାମକ ପ୍ରବନ୍ଧ ଏବଂ କେତେଗୁଡ଼ିଏ ପାଠ୍ୟ ପୁସ୍ତକ ଛଡ଼ା ଆଉ ସବୁ ରଚନା ପଦ୍ୟ ରେ ପ୍ରକାଶିତ ବିବେକୀ ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି। ତାଙ୍କର କେତେ ଗୁଡ଼ିଏ କବିତା ନାମ: ତୁଳସୀ ସ୍ତବକ 1894, ଯଯାତିକେଶରୀ 1894, ଉର୍ବଶୀ 1895, ଦଶରଥ ବିଯୋଗ 1901, ଭାରତ ଗୀତିକା 1903, ଧବଳେଶ୍ୱର ସ୍ତୋତ୍ରମ୍ 1903, ସାବିତ୍ରୀ ଚରିତ୍ର 1906, ତିନିବନ୍ଧୁ 1898, ବନ୍ଦନା 1911, ନିବେଦନ 1911, ପ୍ରତାପରୁଦ୍ର 1911, ଶମଶାନ ଦୃଶ୍ୟ 1904, ଏକାଗ୍ରତା 1904, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ 1905, ଚିଲିକାରେ ସାୟନ୍ତନ ଦୃଶ୍ୟ। ଅନ୍ୟ କେତେଟା କାବ୍ୟର ରଚନା ହେଉଛି: କେଦାରଗୌରୀ 1885, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1891 ବିନା 92, ଦରବାର 1897। ଊନବିଂଶ ଶତାବ୍ଦୀର ଅନ୍ୟତମ ଅନନ୍ୟ ଅସାଧାରଣ ସାରସ୍ୱତ ପ୍ରତିଭାର ଅଧିକାରୀ ହେଉଛନ୍ତି କବିବର ରାଧାନାଥ ରାୟ।
ଗୋଟିଏ ଜାତିକୁ ନୂତନ କାବ୍ୟଧାରାରେ ଦୀକ୍ଷିତ ତଥା ଅନୁପ୍ରାଣିତ କରିବାରେ କବିବର ରାଧାନାଥ ରାୟ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ପ୍ରକୃତିର ରୂପକାର କାବ୍ୟପୁରୁଷ ରାଧାନାଥ ସୌନ୍ଦର୍ଯ୍ୟ ପ୍ରଦର୍ଶନରେ ଅପୂର୍ବ କଳା ନୈପୁଣ୍ୟ କରିପାରିଛନ୍ତି। ତାଙ୍କର ଅନନ୍ୟ ସାରସ୍ୱତ ସୃଷ୍ଟି ମାଧ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଅକ୍ଳାନ୍ତ ଉଦ୍ୟମ ସେ କରିଛନ୍ତି। ତାଙ୍କ ଜୀବନରେ ଭରି ରହିଥିଲା ବ୍ୟଥା ବେଦନା ସବୁକିଛି, କିନ୍ତୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ତାଙ୍କ ହାତରେ ଧରାଇଥିଲା ଲେଖନୀ, ମନରେ ଦେଇଥିଲା ସାହସ ଓ ମୋହନରେ ଦେଇଥିଲା ଭାଷା। ସୌନ୍ଦର୍ଯ୍ୟ ପିପାସୁ ରାଧାନାଥଙ୍କୁ ସମୁଦ୍ରର ନୀଳ ଜଳରାଶି, ସନ୍ତରଣକ୍ଷମ ବିହଙ୍ଗ, ମଧୁର ସଙ୍ଗୀତ ମୂର୍ଚ୍ଛନା, ଉଦୟ, ଅସ୍ତକାଳୀନ ସୂର୍ଯ୍ୟଙ୍କ ଆଭା ଅତିମାତ୍ରାରେ ବିମୋହିତ କରିଥିଲା। ସେଥିପାଇଁ ଚିଲିକା ଠାରୁ ଆରମ୍ଭ କରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ କବିତାରେ ସେ ପ୍ରକୃତିର ବର୍ଣ୍ଣନା କରିଥିଲେ ଅତି ନିଖୁଣ ଭାବରେ। ତେଣୁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତାଙ୍କ ବିରଳ ସାରସ୍ୱତ ପ୍ରତିଭାକୁ ସ୍ୱୀକୃତି ଜଣାଇ 1896 ମସିହାରେ ଇଂରେଜ ସରକାର ତାଙ୍କୁ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ। ସେହିପରି ତାଙ୍କ କୃତିତ୍ୱକୁ ସମ୍ମାନ ଜଣାଇ